ଅତି ସୁନ୍ଦର ଭାବରେ ବର୍ତ୍ତମାନ କାର୍ଯ୍ୟକ୍ରମ ଗୋଟିଏ ପରେ ଗୋଟେ ପର୍ଯ୍ୟାୟକୁ ଅତିକ୍ରମ କରିସାରିଛୁ ଏବଂ ବର୍ତ୍ତମାନ ଆମେ ଦର୍ଶକମାନଙ୍କର ମୁହଁରୁ ଶୁଣିବା ଆଜିକାର ପ୍ରୋଗ୍ରାମ କେମିତି ଲାଗୁଛି। ବିଗତ 2 ବର୍ଷ କୋଭିଡ କଟକଣା ପାଇଁ ଆମେ ଆୟୋଜନ କରିପାରିନଥିଲୁ ଏବଂ ପୁଣି ଥରେ ଆଜି ଏସ୍ବିଏମ୍ କ୍ଲବ ଅଣ୍ଡାରପଦା 28ତମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଆପଣମାନଙ୍କ ସାମ୍ନାରେ ଆୟୋଜନ କରିଛି। ଆମ ସହିତ ସମ୍ମାନିତ ଅତିଥି ଡିଇଓ ଉପସ୍ଥିତ ଅଛନ୍ତି। ତାଙ୍କୁ କେମିତି ଲାଗୁଛି ଆଜି ଆମ ସହିତ ଯୋଡ଼ି ପ୍ରଥମ ପୁରସ୍କାର ଅଧିକାର କରିଛନ୍ତି। ସମିତା ସେଠୀ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ଚୁନବୁନୁ ନାୟକ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। କୃଷ୍ଣମୟୀ ମହାରାଜପୁର, ଏହି 3 ପ୍ରତିଯୋଗୀଙ୍କୁ ଆମ କ୍ଲବ ତରଫରୁ ଅଶେଷ ଧନ୍ୟବାଦ ସହିତ ତାଙ୍କ ପ୍ରାଇଜ୍ ଗ୍ରହଣ କରିବେ। ସାର୍, ଆପଣଙ୍କୁ କେମିତି ଲାଗୁଛି ଆଜି ଏଇ ଅମରଗଡ଼ ମାଟି ଉତ୍ସବ ମୁଖର ହେଇଛି? ଗମାବର୍ଷଣ ପ୍ରାଇଜ୍, ଗମାବର୍ଷଣ ପ୍ରାଇଜ୍ ପରିବାର ମଧ୍ୟଭାଗକୁ ନେଇଯିବେ। ପ୍ରତିବର୍ଷ ଏଇ ବର୍ଷ ବି ବହୁତ ସୁନ୍ଦର ଲାଗୁଛି। ଏ ଯେଉଁ ପ୍ରତିଯୋଗିତା, ତାପରେ ମନୋରଞ୍ଜନ କାର୍ଯ୍ୟକ୍ରମ ଯାହା ଲାଗୁଛି। ଗମାବର୍ଷଣ ପ୍ରାଇଜ୍ ପରିବାର ମଧ୍ୟଭାଗକୁ ନେଇଯାଆନ୍ତୁ। ବର୍ଷର ଦର୍ଶକ, ତା ସହିତ ଏ ଯେଉଁ ନାଚ ଗୀତ ଟ୍ରାଡିସନାଲ ଦେଖିଲେ ଯାଇ ଲାଗୁଛି ଯେମିତି ଆଉ ମନରେ ଆଉ କିଛି ନାହିଁ। ମନେ ହୁଏ ସେଇ ଆଗ ବର୍ଷ ଯେଉଁ ହେଇଥିଲା ତାଠୁ ଆହୁରି ବହୁତ ସୁନ୍ଦର ଲାଗୁଛି। ସବୁଠୁ ଆକର୍ଷଣୀୟ ଏଇ ନାଚ ଆମର କାଙ୍କା ଧର୍ମର ପ୍ରତିଯୋଗିତାକୁ ଏଠି ଦେଇଥିବାରୁ ଆଉ ଏବଂ ଦ୍ୱିତୀୟ ପ୍ରାଇଜ୍, ତୃତୀୟ ପ୍ରାଇଜ୍ ପରିବାର ମଧ୍ୟଭାଗରେ ଗ୍ରହଣ କରିଛନ୍ତି। ତାଙ୍କୁ ଆମ କ୍ଲବ ପରିବାର ତରଫରୁ ଅନେକ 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 ଧନ୍ୟବାଦ। ଅଶେଷ ଧନ୍ୟବାଦ ସାର୍। ମୁଁ ଆଉ କିଛି ଦର୍ଶକମାନଙ୍କ ପାଖକୁ ଯିବି। ଆଜିକାର ଏଇ ସୁସଜ୍ଜିତ ପ୍ରୋଗ୍ରାମ, ଅତି ଆଡମ୍ବର ସହିତ ପାଳନ କରାଯାଉଥିବା ପ୍ରୋଗ୍ରାମ ବିଷୟରେ କିଛି କହିବେ ଏବଂ ଆଉ କିଛି ବାର୍ତ୍ତା ଦେଇ ଛାଡ଼ିବେ। ସାଧାରଣ ଜ୍ଞାନ, ସାଧାରଣ ଜ୍ଞାନର ପ୍ରଥମ ପୁରସ୍କାର, ସାଧାରଣ ଜ୍ଞାନ ପ୍ରଥମ ପୁରସ୍କାର ପାଇଛନ୍ତି ରେଭେନ୍ସା ହେମ୍ବ୍ରମ କଙ୍ଗ ସାହି, ଦ୍ୱିତୀୟ ପୁରସ୍କାର ବିଜୟ କୁମାର ମହାନ୍ତ ଏକତାରୀ। ଆକାଶନ୍ତ ଗଡ଼, ଆକାଶନ୍ତ ଗଡ଼ର ଯେଉଁ 3 ପ୍ରତିଯୋଗୀ ପ୍ରାଇଜ୍ ପାଇବାର ହକଦାର ହୋଇଛନ୍ତି, ସେମାନେ ପଡ଼ିଆ ମଧ୍ୟଭାଗକୁ ଯାଆନ୍ତୁ ଏବଂ ପ୍ରାଇଜ୍ ଗ୍ରହଣ କରନ୍ତୁ। ଯଶସ୍ୱୀଙ୍କର ଆଉ ସେପଟକୁ ଛାଡ଼ିବେ ନାହିଁ, କାରଣ ଡ୍ରୋନ୍ କ୍ୟାମେରା ଉପରେ ଉଡ଼ୁଛି, ଉଡ଼ିଗଲେ ବାଧା ସୃଷ୍ଟି ହୋଇପାରେ। ᱟᱨᱚ ᱩᱱᱠᱩ ᱢᱮᱱᱟᱜ ᱠᱚᱜᱮᱭᱟ ᱵᱟ ᱟᱹᱰᱤᱜᱟᱱ। ଗୋଟ ସାହି ଆନୁଆଲ ସ୍ପୋର୍ଟ, ଜାନୁଆରୀ 23 ତାରିଖ ଗୋଟ ସାହି ଆନୁଆଲ ସ୍ପୋର୍ଟ।